ସୋଡ଼ାମାର ଜମି କେଲେଙ୍କାରୀ ଏବେ ହାଇକୋର୍ଟରେ ପହଞ୍ଚିଛି। ତ ଆମେ ବର୍ତ୍ତମାନ ଅଛୁ ସୋଡ଼ାମାଲର ରେଙ୍ଗାଲପାଲି ଗାଁରେ, ରେଙ୍ଗାଲପାଲିର ନ୍ୟୁ ଲାଇଟ୍ ଯୁବକ ସଂଘ ହାଇକୋର୍ଟରେ ଏ ନେଇକରି ଏକ ମାମଲା ରୁଜୁ କରିଛନ୍ତି। ତ ପ୍ରକୃତିରେ କ'ଣ ସେଇ ମାମଲା, ଆସନ୍ତୁ ସିଧାସଳଖ କଥା ହେବା ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, ଆପଣ ଯେଉଁ ଇକୋକୁ ଯେଉଁ 8 ଏକର ଜମି ଆପଣଙ୍କର ଯେଉଁ ଲିଜ୍ ଦେବା ପ୍ରସଙ୍ଗକୁ ନେଇକରି ଆପଣ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି, ତ ପ୍ରକୃତିରେ ସେ ମାମଲାଟା କ'ଣ ଅଛି ସେ ନେଇକରି? ଆଜ୍ଞା ଦେଖୁନ୍, ଯେନ୍ 8 ଏକର ଜମି ଉପରେ ଆଜ ଇନେ ଇଟକୁ ବିଶାଲ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ଡାଇରେକ୍ଟର କି ମ୍ୟାନେଜର ଧରୁନ୍, ବିଶାଲ ଦାସକୁ ଯେନ୍ 8 ଏକର ଜମି ଦେଇଛି, ସେ ଜମିଟା ପ୍ରକୃତିରେ ଆମର ସୁଡ଼ାମାଲ ମୌଜାର 490 ଖାତାର 1353 ନମ୍ବର ପ୍ଲଟ୍ ହେ। ଆର୍ ସେ ପ୍ଲଟ୍କେ ଆଜ ନେଇ ଆମର ପୂର୍ବପୁରୁଷ ଅମଲନୁ ଆମେ ତାହାକେ ଜଙ୍ଗଲ ରୂପେ ରଖିଯାଇଛୁ। ଅବଶ୍ୟ ପତି ଜମି ଅଛି, କିନ୍ତୁ ଜଙ୍ଗଲ ବୋଲିକିରି ଆମେ ବଢ଼େଇ ରଖିଛୁ। ସେ ଜାଗାରେ ଆମେ ଆଜି ଗାଁ ମୁଣ୍ଡରେ ଏଇଟା କହୁଛୁ, କିନ୍ତୁ ଆଉ ଟିକେ ଆଗକୁ ଗଲେ ଜାଣିପାରିବେ ସେଇ 490 ପ୍ଲଟ୍ ସେନେ ଆମେ ନ୍ୟୁ ଲାଇଟ୍ କ୍ଲବ ତରଫରୁ ସାର୍ଟିଫିକେଟ୍ ବି ପାଇପାରିଛୁ, ବନ ବିଭାଗ ସୋସିଆଲ ଡିପାର୍ଟମେଣ୍ଟ ତରଫରୁ, ଯେ ସେନେ 27,700 କି କେତେ ଗଛ ଆମେ ଯୋଗେଇଛୁ। ଆର୍ ସେତିକି ହିଁ ରକ୍ଷଣବେକ୍ଷଣ କରୁଛୁ। ଗାଁ ବାଲେ 4 ବରଷ 5 ବରଷରେ ଥରେ ମାନେ ଫିଲିଂ କରିକିରି ସେଇଟା ବ୍ୟବହାର କରୁଛୁ। କେନ ପାଟି କାଠି ପତର କାହାର ପାଟି ଦରକାର ପଡ଼ିଲା ଯାହା ହେଲା ଆମେ ନେଇକିରି ସେ ଜଙ୍ଗଲ ଉପରେ ଚଲି ଆଉଛୁ। ତାର ଉପରେ ବଲକା ଜମି ଯେନ୍ଟା ରହିଥିଲା ଆଜ୍ଞା, ସେ ଜମିକେ ଏନ୍ତେ ଆମେ ରଖିଛୁ, ଯାହାର ଦ୍ୱାରା କି ଆମର ଇନର ଗାଈ ବଲଦ ସବୁ ସେଠାନେ ଯାଇକିରି ଚଲାବୁଲା କରୁଛନ୍, ଚରଉଛୁ। ଗାଁର ଝି ବେଟି ଯାଇକିରି ମାନେ ଛତି ରୁଗୁଡ଼ା ସବୁ ଉଡ଼େଇ ଆନୁଛନ୍, ବାଢ଼ୁନ ପତର ସବୁ ବନଜାତ ଦ୍ରବ୍ୟ ସବୁ ସେନୁ ସଂଗ୍ରହ କରିକିରି ଆମେ ଚଲିପାରୁଛୁ। ତ ଇନେ ଯଦି ସରକାର ଇ ଜାଗାକେ ଲିଜ୍ ହିସାବରେ ଦେଇଦେବେ, ଅନ୍ୟ ଜଣଙ୍କର ହାତେ ଟେକିଦେବେ, ତ ଆମେ ଇ ଅଞ୍ଚଳରେ ଯେନ୍ ରହିକିରି ଏତେ ଦିନ ଯୁଗି ଆସିଲୁ, ତାର ପ୍ରୁଫ୍ ବି ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେଇପାରିଛୁ ଯେ ସେନେ ଗଛ ଅଛି, ଯେନ୍ଟାକି ଆମେ ମଝିରେ ଶୁଣିଲୁ ଯେ କଲେକ୍ଟର ତହସିଲଦାର ଆର୍ ଆଇ ଇମାନେ ରିପୋର୍ଟ ଦେଲେ ଇଟକୋକେ ଯେ ଇ ଜାଗାରେ ଗଛ ନିନ ବୁଦା ଅଛି, କିନ୍ତୁ ତାର ପ୍ରୁଫ୍ ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେଲୁ ଯେ ସେନେ କେତେ ପ୍ରକାର ଗଛ ଅଛି ଯେନ୍ଟାକି ଅଛନ୍ ବି। ଜମି ମହାନଦୀ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସ କଥା କହୁଛନ୍ତି, ସେ ପାୱାରଫୁଲ ମିନିଷ୍ଟର ନବ ଦାସଙ୍କ ପୁଅଙ୍କ ନାଁରେ ଅଛି। ତ ନିଜେ ଯେହେତୁ ନବ ଦାସ 2011 ମସିହାରେ ସେ ଗୋଟେ ଲେଖିଥିଲେ ଯେ କାହାକୁ ଜମି ଦିଆଯିବ ବୋଲି ତ ଆପଣ ବର୍ତ୍ତମାନ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତ ଯେହେତୁ ପାୱାରଫୁଲ ମିନିଷ୍ଟର ଅଛନ୍ତି ସେଥିପାଇଁ ବାଧ୍ୟ ହୋଇକରି ହାଇକୋର୍ଟର ଦ୍ୱାରସ୍ଥ ହେଲେ ବାଧ୍ୟ। ଆଜ୍ଞା, 2011 ମସିହାରେ ସେ ନିଜେ ବିରୋଧୀ ହିସାବରେ ରହିଥିଲେ, ଯେତେବେଳେ ସେ ଆସିକିରି ଆମର ସ୍ଥାନୀୟ ସରପଞ୍ଚ ଯିଏ ଥିଲେ ବଳରାମ ପାଣ୍ଡେ, ସେ ଟାଇମ୍ରେ ଅଛନ୍ ନୂତନ ସରପଞ୍ଚ ଅଛନ୍, ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେକୁ ଡାକିକିରି ପଞ୍ଚାୟତରେ ଗୋଟେ ପଲ୍ଲୀ ଗ୍ରାମସଭା କରାହେଲା। ଆର୍ ସେନୁ ସେ ରିଜଲ୍ୟୁସନ୍ କଲେ ଯେ ମୋର ଥିବା ପର୍ଯ୍ୟନ୍ତ ସୁଡ଼ାମାଲ ପଞ୍ଚାୟତରେ କୌଣସି ମିଲ୍ ଫ୍ୟାକ୍ଟ୍ରି କରିଦେବିନି। ତାର ବି କପି ଆପଣଙ୍କର ମାଧ୍ୟମରେ ଆମେ ରାଜ୍ୟ ସରକାର କଲେକ୍ଟର ସମସ୍ତଙ୍କୁ ଜଣେଇ ଦେଇସାରିଛୁ। ତ ଏବେ ସେତ୍କି ଦେଇକିରି ବି ଏବେ କେନ୍ ଆଡ଼ୁ ଭିତର ଆଡ଼ୁ ସେ ଚାଲ କରିକିରି ଯେନ୍ 8 ଏକର ଜମି ନେଉଛନ୍, ତ ଆମେ ଭାବିଲୁ ଯେ ଇ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପାଖେ ସବେ ବନ୍ଧା ପଡ଼ିଗଲେ, କଲେକ୍ଟର ତହସିଲଦାର ଆର୍ ଆଇ ଯାହା କିଛି ଅଛନ୍। ତ ଆମେ ଗାଁ ବାଲେ କରମୁ କାଣ, ଆମେ ତ ନିରୀହ ଆଦିବାସୀ, ଯାହା ପାଇଲେ ଡେଲି କୁଲି ମଜୁରୀ କଲେ ଆମେ ଚଲିପାରୁଛୁ। ତ ଆମେ ଭାବିଲୁ ଯେ ନାଇଁ ନାଇଁ ଏଇଟା କୋର୍ଟର ଆଶ୍ରୟ କିନୁ, କୋର୍ଟର ଆଶ୍ରୟ ନେଇକିରି ଏବେ ଆମେ ଗୋଟେ ଫାଇଲ୍ କରିଛୁ, ଯେନ୍ଟା ଆସନ୍ତା 26 ତାରିଖ ଦିନ ତାର ହିୟରିଂ ଡେଟ୍ ଆସବାର ଅଛି। ତ ଭାବୁଛନ୍ତି ଆପଣ ମାନ୍ୟବର ହାଇକୋର୍ଟରୁ କିଛି ରିଲିଫ ପାଇବେ ବୋଲି, ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି କି? ଆମର ସେଇଟା ଆଶା ଅଛି ଆଜ୍ଞା, ଯେ ପ୍ରକୃତ ଫରେଷ୍ଟ ନିୟମ କାନୁନ ଅନୁସାରେ ସେମାନେ ଯେନ୍ ଆଇନଟା ଅଛି ସେ ଆଇନକେ ଅବମାନନା କରିଛନ୍, ଯାହାକି ଆପଣଙ୍କର ମାଧ୍ୟମରେ ଦୂରଦର୍ଶନ ଆଉ ପେପର ମାଧ୍ୟମରେ ବି ଆମେ ଜଣେଇ ପାରିଛୁ ଯେ ଇ ହିସାବର ହୋଇଛି। ତ କୋର୍ଟ ବି ମାନ୍ୟବର ଜଜ୍ ବି ସେଟା ଆମର ଉପରେ ଜରୁର କିଛି ଆସ୍ଥା ରଖିବେ, ଆମର ଆଶା ଅଛେ ଯେ ଆମେ ଏଇ କେସ୍ରେ ଡିଗ୍ରୀ କରମୁ ବୋଲିକିରି।
ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା ଗୋଟେ କଥା କୁହନ୍ତୁ, ଯେଉଁ ସୋଡ଼ାମାଲ ଆପଣ ଯେଉଁ ଜଙ୍ଗଲ କଥା କହୁଛନ୍ତି, ଆପଣ ହଜାର ହଜାର ଆଦିବାସୀ ପରିବାର ନିର୍ଭର କରୁଛନ୍ତି, କେବେଠୁ ସେ ଜଙ୍ଗଲ ଅଛି ଏବଂ ଏ ନିକଟରେ କ'ଣ କହିବେ? ଆଜ୍ଞା ଏଇଟା ମୋର ଜାନବାରେ ତ ଆଜ୍ଞା କମସେ କମ 20-25 ବର୍ଷ ହେଇଗଲାନ, ଆଉ ଇନେ ସମସ୍ତେ ଆମର ଆଦିବାସୀ ଅଞ୍ଚଳ ଏରିଆ ଏଇଟା, ଆଉ ସବୁ ଲୋକମାନେ ଇନେ ଆସିକିରି ଆମର ମାନେ ସେ ଜଙ୍ଗଲ ଉପରେ ସବୁ ନିର୍ଭର କରୁଥିଲେ, କାଠି ପତ୍ର, ତାପରେ ଆମର ବାଳୁନ, ତାପରେ ଗାଁର ଗାଈ ବଲଦ ସବୁ ସେରେ ଚରୁଥିଲେ। କିନ୍ତୁ ଏବେ ସେ ନବଦାସର ପୁଅ ଆସିକିରି ସେ ଗୋଟେ ବଡ଼ ଲୋକର ସେ ନେତା ହିସାବରେ ଆମେ ତାକୁ କିଛି ଆମେ କରି ମାନେ ସେ ଆମର ନିଜର ସଂସଦର ଲୋକ ଆତ, କିନ୍ତୁ ଏବେ ସେ ଆମର ଭିତରକେ ପଶିକିରି ଆମର ଟଣ୍ଟି କାଟୁଛନ୍ତି ଆଜ୍ଞା। ସେଥିଲାଗି ଆମେ ଏଇଟା ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ, ଆଉ ଏଇଟା ଯେକୌଣସି ସରକାର ଶୁଣିବା କଥା, ଆଉ ଏଇଟା କିଛି ତା ଗୋଟେ ସମାଧାନ ହେବା କଥା। ନିଶ୍ଚୟ ଲୋକ ହେଲେ ବର୍ତ୍ତମାନ ଯେହେତୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯେଉଁ ରେଙ୍ଗାଲପାଲ୍ଲୀର ନ୍ୟୁ ଲାଇଟ୍ ଯୁବକ ସଂଘ ଯେହେତୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି, ସେମାନେ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବେ ହାଇକୋର୍ଟରୁ କିଛି ସେମାନେ ରିଲିଫ୍ ପାଇବେ ବୋଲି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଯେଉଁ ଆମେ ଦେଖୁଥିଲୁ ସେ ଜଙ୍ଗଲ ଉପରେ ନେଇକରି ଏ ଅଞ୍ଚଳର ହଜାର ହଜାର ଲୋକ, ଶହ ଶହ ଲୋକ ଆପଣ ନିର୍ଭରଶୀଳ ଅଛନ୍ତି, ତ ଯଦି ସେ ଜଙ୍ଗଲଟାକୁ ଲିଜ୍ ଦିଆଯାଏ ଆପଣମାନଙ୍କୁ କ'ଣ ଅସୁବିଧା ହେବ? ଦେଖନ୍ତୁ ଆଜ୍ଞା, ସେଇଟା ଆମର ପୂର୍ବପୁରୁଷଠୁ ଧରିକିରି ଆଜି ପର୍ଯ୍ୟନ୍ତ ଲୋକେ ସେ ଜଳ ଜଙ୍ଗଲ ଜମିନ ଉପରେ ଆଶ୍ରୟ ନେଉଛନ୍ତି। ସେଠୁ ଯାହା ପନିପରିବା ତ ଛାଡ଼ନ୍ତୁ, ସେଇଟା ଆମେ ଯାହା ଛତୁ ରୁଗୁଡ଼ା ଯାହା ଦାନ୍ତ କାଠି ସବୁ କରିକିରି ଚଳପ୍ରଚଳ ହେଉଛୁ। ତାପରେ ଆମର ନ୍ୟୁ ଲାଇଟ୍ ଯୁବକ ସଂଘ ତରଫରୁ 2011 ସେଇଟା ଆମେ ପ୍ରୋଟେକ୍ସନ୍ କରି ଆସୁଛୁ, କିନ୍ତୁ ସେହି ଜମିକୁ ଯଦି ଆମର ଲୋକମାନେ ନ ବୁଝି ନ ସୁଝି ଜଣକୁ ବିଶାଲ ଦାସକୁ ଦେଇଦିଅନ୍ତି, ତାହେଲେ ଆମେ ଏଇଟା ପୁରା ଧର୍ମଘଟ କରି ପୁରା ଜନ ଆନ୍ଦୋଳନ ସୃଷ୍ଟି କରି ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ସେ ଜାଗାକୁ ଛାଡ଼ିବୁ ନାହିଁ ଆଜ୍ଞା। ଏଇଟା ହେଉ ଆମର ନିଷ୍ପତ୍ତି। ଯେହେତୁ ବର୍ତ୍ତମାନ ଆପଣ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତ ଆପଣ ଭାବୁଛନ୍ତି କି ହାଇକୋର୍ଟ ଆପଣଙ୍କୁ କିଛି ଆପଣଙ୍କୁ ନ୍ୟାୟ ଦେବେ ବୋଲି? ହାଇକୋର୍ଟ ଆମକୁ ନିଶ୍ଚୟ ନ୍ୟାୟ ଦେବେ, ଯେହେତୁ ଆମର ଏଇଟା ମାଡ଼ା ଅଞ୍ଚଳ, ଏ ମାଡ଼ା ଅଞ୍ଚଳରେ ଆମେ ସେଠୁ ଚଳପ୍ରଚଳ ହୋଇ ଚଳି ଆସୁଛୁ। ଯଦି ବି ହାଇକୋର୍ଟ ଏହାର ନିଷ୍ପତ୍ତି କିଛି ନ ନିଅନ୍ତି, ତାହେଲେ ଆମେ ଜନ ଆନ୍ଦୋଳନ କରି ସେ ଜାଗାରେ ଆମେ ସ୍ତ୍ରୀ ପୁରୁଷ ସଭ୍ୟ ସଭ୍ୟା ସମସ୍ତେ ସେଠି ଶୋଇକରି ଆମେ ସେ ଜାଗାକୁ ବିରୋଧ କରିବୁ। ଲୋକଙ୍କର ତ ବିରୋଧ ରହୁଛି, ତ ଆମ ସହିତ ଅଛନ୍ତି ସେ ସୋଡ଼ାମାଲର ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେ। ଆଜ୍ଞା, ଆଜି ଆମେ ପହଞ୍ଚିଛୁ ରେଙ୍ଗାଲପାଲ୍ଲୀରେ, ଏଠି ଯେଉଁ ଯୁବକ ସଂଘ ଅଛି ସେମାନେ ଗୋଟେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି, ତ ଆପଣ 2011 ହେଲେ ବିରୋଧ କରିଥିଲେ ଯେଉଁ ଲିଜ୍କୁ ନେଇକରି, ବର୍ତ୍ତମାନ ଆପଣ କ'ଣ ଆଶାବାଦୀ ଅଛନ୍ତି କି ଯେ ମାନ୍ୟବର ହାଇକୋର୍ଟ ତରଫରୁ କିଛି ତାଙ୍କୁ ନ୍ୟାୟ ମିଳିବ ବୋଲି? ଆଜ୍ଞା, ହାଇକୋର୍ଟ ଆଜ୍ଞା ଜରୁର ଆମର ଆଦିବାସୀ ମାଳା ଏରିଆ ଯେହେତୁ ହେ ସୋଡ଼ାମାଲ ପଞ୍ଚାୟତଟା, ତ ହାଇକୋର୍ଟ ଆମର ଯେନ୍ଟାକି ଆମର କ୍ଲବ ନ୍ୟୁ ଲାଇଟ୍ କ୍ଲବ ଯେନ୍ଟା ହାଇକୋର୍ଟରେ ଯେନ୍ 26 ଅଛି, ଆମକେ ଜରୁର ଆଜ୍ଞା ମାନେ ଆମର ନ୍ୟାୟ ହେବା ଆଉ ଧର୍ମର ଜୟ ହେବା ବୋଲି ଆମର ଆଶା ବହୁତ ଅଛି। ତ ଯେହେତୁ ଗୋଟେ ପାୱାରଫୁଲ୍ ମିନିଷ୍ଟର ନବ ଦାସ ଅଛନ୍ତି, ତ ଗୋଟେ ଅଭିଯୋଗ କରାଯାଉଛି ଯେ ଏଠି ନବଙ୍କ ସରକାର ଚାଲିଛି ବୋଲି, ତ ଆପଣ ଭାବୁଛନ୍ତି କି ଏ ନେଇକରି ହାଇକୋର୍ଟ ଗୋଟେ କଡ଼ା ପଦକ୍ଷେପ ନେବେ? ଯେହେତୁ ସୁପ୍ରିମକୋର୍ଟ ହେଲେ ପୂର୍ବରୁ ଗୋଟେ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଯେଉଁଟା ବି ଜମି ଯଦି ଜଙ୍ଗଲ ଅଛି ତ ନିଶ୍ଚିତ ଭାବେ ଗୋଟେ ଫରେଷ୍ଟ ଜଙ୍ଗଲ ଅନୁମତି ଦରକାର, କିନ୍ତୁ ଏଠି ତାର ଗୋଟେ ଖୋଲାଖୋଲି ଉଲ୍ଲଙ୍ଘନ ହୋଇଥିଲା, ତ ହାଇକୋର୍ଟ କିଛି ଏ ନେଇକରି କିଛି ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି? ଆଜ୍ଞା, ହାଇକୋର୍ଟ ତ ଜରୁର ପଦକ୍ଷେପ ନେବେ, ଆମର ବିଶ୍ୱାସ ଅଛି ଯେହେତୁ ଆଜ୍ଞା ସୁପ୍ରିମକୋର୍ଟ ରଖିଛନ୍ ପହିଲୁ ଯେ ଫରେଷ୍ଟ ଜମିନ୍କେ ବିନା ଫରେଷ୍ଟକୁ ବୁଝେଇ କଲା ମାନେ ଯେନ୍ ହିସାବ ଜମିନ ମାନେ 490 ଖାତା 1353 ପ୍ଲଟ 8 ଏକର ଯେନ୍ଟା ସାମ୍ନାଟା ନେଇଛନ୍, ଜରୁର ସେଟା ଆଜ୍ଞା ହାଇକୋର୍ଟ ମାନେ ମାନ୍ୟବର ହାଇକୋର୍ଟ ଜରୁର ହିଁ ମାନେ ଆମର ଆକାରରେ ଆସ୍ବା ଆଉ ବୋଲି ଆମର ଫୁଲ୍ ଆଶା ଅଛି ଆଉ ବିଶ୍ୱାସ ଅଛି ଆଜ୍ଞା। ତ ନିଶ୍ଚିତ ଭାବେ ଯେଉଁ ସୋଡ଼ାମାଲ ଯେଉଁ 8 ଏକର ଜମି ଇଟ୍କୁ ଯେଉଁ ବିଶାଲ ଦାସଙ୍କୁ ଲିଜ୍ ଦେଇଛି, ଦିନକୁ ଦିନ ବିବାଦ ବଢ଼ୁଥିବା ବେଳେ ବର୍ତ୍ତମାନ ଏହା ହାଇକୋର୍ଟକୁ ପହଞ୍ଚିଛି, ତ ଦେଖାଯାଉ ଏ ନିକରି ଆଗାମୀ ଦିନରେ ହାଇକୋର୍ଟ କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲପାଲ୍ଲୀ ଗାଁରୁ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।